My old hometown always felt so pretty, and no one's good morning ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ବାସ୍, ସମସ୍ତେ ଭଲରେ ରୁହନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ କିଛି ଛୁଇଁକୁ ଆଜି କାଟୁଛି, କାହିଁକିନା ମସଲା ଦେଇକି ଟିକେ ଭାଜିବାର ଅଛି ପଖାଳ ସହିତ ଖାଇବା ପାଇଁ। ତ ଫାଷ୍ଟ ମୁଁ ଏମିତି କାଟିକି ହିଁ ରଖିଦେଇଥିଲି ଫ୍ରିଜରେ। ବାସ୍, ତାକୁ ଆଉ ଟିକେ ଟିକେ ଯେଉଁ ତା'ର ଅଛି ଛିଲକା, ତାକୁ ଟିକେ ସଫା କରିବା ପାଇଁ ମୁଁ ଏଠି ଟିକେ ଟିକେ ଲାଗିଛି, ବାସ୍ ସେତକ ସଫା କରିଦେଉଛି। ସଫା କରିସାରିଲା ପରେ ଭଲରେ ସେଥିରେ ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବି। ବାସ୍, 10 ମିନିଟ୍ରେ ହିଁ ସିଝିଯାଏ, କାହିଁକିନା ଏଇଟା ପୁରା କଷି ଛୁଇଁଟା, ବହୁତ ଟେଷ୍ଟି ଆଉ ମିଠା ଛୁଇଁଟା। ତାପରେ ଆଜି ସ୍ପେଶାଲ୍ ହେଉଛି ଚିଙ୍ଗୁଡ଼ି। ଏ ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନାହିଁ କି ଛୋଟ ନାହିଁ, ବାସ୍ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିଟା। ତାକୁ ତା'ର ଦାଢ଼ି ନିଶ ଟିକେ ସେଭିଂ କରିଦେବା। ଆଉ ପୁଅ ପାଇଁ ଯେହେତୁ ମୁଁ ଭାଜିବି ଚାରିଟା, ତ ତାକୁ ଟିକେ ଚୋପା ଛଡ଼େଇକି ଭାଜିବାକୁ ପଡ଼ିବ। ଆଉ ଯେଉଁ ଏଇଟା କଳାର ଯେଉଁ ବାହାରୁଛି ନା, ଏଇତକ ବି ଛଡ଼େଇବାକୁ ପଡ଼େ। ଛୋଟ ପିଲା ତ, ଏସବୁ କାଢ଼ିଦେଲେ ନା ତାଙ୍କୁ ଇଜି ହୁଏ ବି ଖାଇବା ପାଇଁ, ଆଉ ମିଠା ଲାଗେ ବି। ମାନେ ପିଲା ପେଟକୁ ପଳେଇଲେ ବି ସେଇଟା ଭଲ ନାହିଁ ନା ଛୁଆଙ୍କର। ତ ତାରି ପାଇଁ କେବଳ ଚାରି ପାଞ୍ଚଟା ମୁଁ ଏମିତି ଚୋପା ଛଡ଼େଇକି। ବାସ୍, ମୋତେ ବିଲକୁଲ ବି ପସନ୍ଦ ନୁହଁ ଚୋପା ଛଡ଼େଇକି ଭାଜିବାଟା। ଚୋପା ରହିକି ଭାଜିଲେ ହିଁ ତା'ର ଟେଷ୍ଟଟା ବହୁତ ଥାଏ। ତ ଦେଖନ୍ତୁ, ମୁଁ ଏଠି ଭଲସେ ବି କ୍ଲିନ୍ କରିଦେଉଛି ଚିଙ୍ଗୁଡ଼ି ତକ। କଲା ପରେ ତାକୁ ଭଲ ଭାବରେ ଟିକେ ଧୋଇଦେବା, କାହିଁକିନା ଟିକେ ଟିକେ ମାଟି ବି ଲାଗିଛି। ତ ତାକୁ ଏବେ ଧୋଇବା ପାଇଁ ଛାଡ଼ିଦେବା। ପୁଅର ଯେଉଁ ଥିଲା, ତାକୁ ଟିକେ ବାଛିଦେବା ଅଲଗା, କାହିଁକିନା ତା'ର ଅଲଗା ଭାଜିବାର ଅଛି। ତ ତାକୁ ଭଲସେ ଧୋଇଦେବା, ମାଟି ମାଟି ଲାଗିଛି ନା, ପୁରା ବଢ଼ିଆ ଭାବରେ ତାକୁ ଧୋଇଦେବା ଏଠି। ଆପଣମାନେ ସବୁ କ'ଣ ଆଜି ବନାଉଛନ୍ତି ତ କମେଣ୍ଟ କରିକି ଜଣେଇବେ। ଏମିତି ଭାଜିକି ହିଁ ପଖାଳ, ଗରମ ଯେଉଁ ରେଟ୍ରେ ହେଉଛି, ଗରମ ଭାତ ତ ଖାଇବାକୁ ହିଁ ପସନ୍ଦ ଲାଗୁନି। ବାସ୍, ଖାଲି ପଖାଳ ଖାଇବା ପାଇଁ ଭାଜିବାକୁ ପଡ଼ିବ। ତ ଏପଟେ ବି ମୁଁ ଭାତଟାକୁ ବସେଇଛି, କାହିଁକିନା ପଖାଳ ଭାତ ନୁହଁ, ବାସ୍ ଏମିତି ଚାଇଁ ପଖାଳ ଭାତ ଟାଇପ୍ର ହିଁ କରାହେବ। ତ ଭାତଟା ଇଣ୍ଡକ୍ସନ୍ରେ ବସିଛି। ଆଉ ସକାଳେ ରୁଟି ଆଉ ଅଣ୍ଡା ତରକାରୀ କରିଥିଲି। ପୁଅ ତ ଅଣ୍ଡା ତରକାରୀ ଖାଇବନି, ତା ପାଇଁ ଟିକେ ଆଳୁ ଏମିତି କାଟିକି ସିଝେଇ ଦେଲେ ସେ ଭାତରେ ଚକଟିକି ଆରାମସେ ଖାଇଦିଏ। ଆଉ ଚିଙ୍ଗୁଡ଼ିକୁ ବହୁତ ଭଲ ପାଏ, ମାଛକୁ ବି ବହୁତ ଭଲ ପାଉଥିଲା, କିନ୍ତୁ ଏବେ ମାଛ ଆଉ ଟିକେ କାହିଁ ଏତେ ପସନ୍ଦ କରୁନି, ଚିଙ୍ଗୁଡ଼ି ଖାଏ। ତା ପାଇଁ ଚିଙ୍ଗୁଡ଼ି ଦୁଇ ଚାରିଟା ଆଗ ଭାଜିଦେବା। ଦେଖନ୍ତୁ, ଟିକେ ତେଲ, ବେଶୀ ତେଲ ବି ଦେଇକି ଭାଜୁନି, ତା ପାଇଁ ହାଲକା ଟିକେ ତେଲ ଦେଇକି ତାକୁ ଭାଜୁଛି। ସେପଟେ ସେ କ'ଣ କ'ଣ କରୁଛି କେଜାଣି, ଦୁଷ୍ଟ ବି ବହୁତ ହେଉଛି ନା, ତ ଦେଖିନି ଆଉ କ'ଣ କରୁଛି। ମୁଁ ଏପଟେ ରୋଷେଇରେ ଲାଗିଛି। ବାସ୍, ଟିକେ ଟିକେ ଏମିତି ଭାଜିଦେବା ଅଲରେଡ଼ି। ବେଶୀ ହାର୍ଡ଼ ଭଜା ବି ସେ ଖାଇପାରିବନି, ସଫ୍ଟ ରହିଲେ ଟିକେ ଭଲ। ତ ସେଥିଲାଗି ଟିକେ ସିମ୍ କରିକି ତାକୁ ହାଲକା ଭାବରେ ଭାଜି ଦେଉଛି। ସେପଟେ ପୁଅ ବି ଗାଧୋଇ ପାଧେଇକି ରେଡ଼ି ହେଇଗଲାଣି ପଢ଼ିବା ପାଇଁ। ଟିକେ ତାକୁ ଟିକେ ପଢ଼ିବା ପାଇଁ ଛାଡ଼ିବା ଆଜି 10 ମିନିଟ୍। ଦିଅ, କେଉଁ ପଟେ ଦିଅ? ସେପଟେ। ହଉ, ଆସ। କ'ଣ କରିବ ଏଇନା? କ'ଣ କରିବ ମତେ ଅନେଇକ। ଖେଳ ନୁହଁ, ଏଇନା କ'ଣ କରିବ? କ'ଣ କୁହାହେଇଥିଲା? ଖଡ଼ିରେ କ'ଣ ହବ? ସ୍ଲେଟ୍ରେ ଖଡ଼ିରେ କ'ଣ ହବ? ପାଠ ପଢିବ ଟି। ଏପଟେ ପୁଅ ଟିକେ ପଢ଼ିବାକୁ ବସିଲା। ତାକୁ ସକାଳେ 10 ମିନିଟ୍ ଆଉ ସନ୍ଧ୍ୟାରେ 10 ମିନିଟ୍ ଟିକେ ପଢ଼ାଇବା ପାଇଁ ଇଚ୍ଛା, ବଟ୍ ସେ କଥା ତ ବିଲକୁଲ ବି ମାନୁନି। ଆଉ ଟିକେ ରାଗିଲେ ଏମିତି 5-10 ମିନିଟ୍ ବସେ। ଆଉ ଦେଖନ୍ତୁ, ତଥାପି ସେ ଭିତରେ ସେ କେତେ କଥା କହୁଛି। ପାଠ କମ୍ ପଢ଼ୁଛି, କିନ୍ତୁ କଥା ତାର ସେ ଚାଲିଛି। ବାସ୍, ସରିଲା ତାର ପାଠ ପଢ଼ା। ଆଉ ଏବେ ଖାଇବା ପାଇଁ ଆମେ ରେଡ଼ି ହୋଇଗଲୁଣି। ଛୁଇଁଟାକୁ ଭାଜିଥିଲି, ଦେଖେଇ ପାରିନି, ସରି। ଆଉ ଏତକ ସବୁ ଜିନିଷ ଆଜି ଖିଆ ହେବ। ତ ଆପଣମାନେ ମଧ୍ୟ ଦ୍ୱିପହରେ ହିଁ ପଖାଳ ଖାଆନ୍ତୁ ଆଉ ଖରା ଦିନଟା ଦେଖି ଚାହିଁକି ଚଳନ୍ତୁ। ବାସ୍, ଯଦି ଭିଡ଼ିଓଟିକୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଟିକେ ବି ଜଲ୍ଦି କରନ୍ତୁ। ଆଉ ଜୟ ଜଗନ୍ନାଥ।